ତାକୁ ଓହ୍ଲାଇବନି ହେଲା ସେ କେମିତି ଓହ୍ଲାଇବ ମୁଁ ଟିକେ ଦେଖେ ଆଉ ଚଢିବ କି ନା ନା ଟିକେ ନା କିଛି ଧରନା ତାକୁ ସେ କେମିତି ଓହ୍ଲାଇବ ମୁଁ ଟିକେ ଦେଖିବି ଚଢ଼ିছে ନା କେମିତି ଓହ୍ଲେଇ ଭାବିକି କଲୁ ୱା କେମିତି ୱା କେମିତି ୱା ତୁ ଭାବିକି କଲୁ ମୁଁ ଓହ୍ଲେଇ ତ ପାରିବିନି କାହିଁକି ଚଢିବି ବୋଲି ଭାବିଲି ମା ମା ଓହ୍ଲାଇବନି ଓହ୍ଲାଇବନି ନା ଯଦି ଓହ୍ଲେଇ ଦେବି ତାହେଲେ ଆଉ ଚଢିବୁ କି ରମେଶ କହିଲା ଆଉ ଦିନେ ଚଢିବୁ ଆଉ ଦିନେ ଚଢିବୁ ସରି ଧ କାନ କାନ୍ଦ ଆଉ ଚଢିବିନି ଆଉ ଚଢିବିନି ଆଉ ଚଢିବିନି ଚଢିଲେ ଗୋବା ଗୋଦା ନୁହେଁ ଗୋବା ଖାଇବି